ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆସିଲା ଆଉ ଗୋଟେ ନୂଆ ଅପଡେଟ୍। କାଳିଆ ଯୋଜନାର ଷଷ୍ଠ କିସ୍ତି ଆପଣମାନଙ୍କୁ 5000 ଟଙ୍କା ମିଳିବ। ଏନେଇ ଆଜି ଘୋଷଣା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଜାଣିବା, କେବେ ମିଳିବ ଆଉ କେତେ ଟଙ୍କା ମିଳିବ। ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆସିଛି ବର୍ତ୍ତମାନ ଏବେ ବଡ଼ ଖୁସି ଖବର। କହିବାକୁ ଗଲେ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନେ ପଞ୍ଚମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଏକାଥରେ ଷଷ୍ଠ କିସ୍ତି ଟଙ୍କା 5000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, କହି ରଖୁଛି କେଉଁମାନଙ୍କୁ 5000 ଟଙ୍କା ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖା ମିଳିବ। ଯେଉଁ ଚାଷୀ ଭାଇମାନେ ପଞ୍ଚମ କିସ୍ତି ପର୍ଯ୍ୟନ୍ତ 2000 ଟଙ୍କା ଲେଖାଏଁ ପାଇଛନ୍ତି, ସେମାନଙ୍କୁ ଷଷ୍ଠ କିସ୍ତି ପୁଣି 2000 ଟଙ୍କା ମିଳିବ। ଆଉ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଲାଭ ଉଠେଇ ନାହାନ୍ତି, ସେମାନଙ୍କୁ ଏକାଥରେ ମିଳିବ ଏବେ 5000 ଟଙ୍କା। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେପ୍ଟେମ୍ବର 10 ତାରିଖ ସୁଦ୍ଧା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ରହିଛି। ଯେଉଁ ଚାଷୀ ଭାଇମାନଙ୍କର ଲିଷ୍ଟରେ ନାମ ନାହିଁ, ସେ ଚାଷୀ ଭାଇମାନଙ୍କୁ ଟଙ୍କାଟି ପାଇପାରିବେ ନାହିଁ। ନୂଆ ଲିଷ୍ଟ ବି ଆସି ସାରିଛି। ଆପଣମାନେ ଚାହିଁଲେ କାଳିଆ ଯୋଜନାର ୱେବସାଇଟକୁ ଯାଇ ଲିଷ୍ଟଟି ଚେକ୍ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ।